এই ପୋକ ପରି ଦେଖାଯାଉଥିବା ନାଲି ମଞ୍ଜିରେ କ'ଣ ବନିଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଗାଧେଇକି ଆସି ସିନ୍ଦୁର ଲଗାଉଥାଏ। ସ୍ୱାମୀ କହିଲେ ଆଜି ତ ସୋମବାର କ'ଣ ରୋଷେଇ କରିବ? ମୁଁ କହିଲି ଘରେ କିଛି ନାହିଁ, ଯାଅ କ'ଣ ପରିବା ଦେଖିକି ଆଣିବ। ସେ କହିଲେ ଆଚ୍ଛା ମୋତେ ଗୋଟେ କଥା କହିଲ, ଏଇ ଜିନିଷଟା ମୁଁ ଆଣିଲିଣି ପ୍ରାୟତଃ 2 ମାସ ହେଇଗଲାଣି, ୟାକୁ କେବେ ବନେଇବ? ମୁଁ କହିଲି ଏଇଟା କ'ଣ ପୋକ ପରି ଦେଖାଯାଉଛି? ସେ କହିଲେ ହଁ ଏଇ ପୋକ ପରି ଦେଖାଯାଉଥିବା ରାଜମାକୁ କେବେ ବନେଇବ? ମୁଁ କହିଲି ତୁମେ ଯେବେ କହିବ। ସେ କହିଲେ ଆଚ୍ଛା ଆଜି ଯାଏଁ ବନଉନଥିଲ ତାହେଲେ କ'ଣ ପାଇଁ? ମୁଁ କହିଲି କାହିଁକି ନା ଆଜି ଯାଏଁ ତମେ କେବେ କହିନଥିଲ ସେଇଥିପାଇଁ। ଏତେ ସବୁ ଯୁକ୍ତି ତର୍କ ବିତର୍କ କରିସାରିବା ପରେ ଫାଇନାଲି ଆସିଲି ରାଜମା ବନେଇବାକୁ। ରାଜମାକୁ କିଛି ଘଣ୍ଟା ପାଣିରେ ଭିଜେଇକି ରଖିଥିଲି, ତାପରେ ଲୁଣ ଦେଇ ପ୍ରେସର କୁକରରେ ସିଟି ଦେଇଦେଲି। ତେଜପତ୍ର, ଜିରା, ଡାଲଚିନି ତେଲରେ ପକେଇକି ପିଆଜ, ଟମାଟୋ, ଅଦା ରସୁଣର ପେଷ୍ଟ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ମେଥି ପତ୍ର ଏ ସବୁକୁ ଭଲସେ ଜାରିକି ପୂର୍ବରୁ ସିଟି ଦେଇକି ରଖିଥିବା ରାଜମାକୁ ପକେଇକି 5-10 ମିନିଟ୍ ଫୁଟେଇଦେଲି। ତାପରେ ପ୍ଲେଟ୍ରେ ସଜେଇକି ସ୍ୱାମୀଙ୍କୁ ନେଇ ପରସିଦେଲି। ସ୍ୱାମୀଙ୍କର ସବୁ ରାଗ କୁଆଡ଼େ ଗାୟବ ହେଇଗଲା। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ।